ଲୋକମାନେ, ଅଧିକାଂଶ ଲୋକ ଖାଇସାରିବା ପରେ ହାତ ଚାଟନ୍ତି ଏବଂ ଏଇ ପଛପଟକୁ ମଧ୍ୟ ଚାଟନ୍ତି। ମନେ ରଖିବେ, ହାତ ପଛକେ ଆଗ ପଟ ଚାଟନ୍ତୁ, ପଛପଟ ହାତ କେବେ ଚାଟିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ନଖ କାଟନ୍ତି, ଘର ଭିତରେ ବସି କେବେ ନଖ କାଟିବେନି। ନଖ କାଟିଲା ବେଳେ ବାରଣ୍ଡାକୁ ଯିବେ କିମ୍ବା ପଦାରେ ବସିକି ନଖ କାଟିବେ। ଘର ଭିତରେ କେବେ ନଖ କାଟିବେନି, ହାତର ପଛପଟ ଚାଟିବେ ନାହିଁ। ସୁନା କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ଏବଂ ସୁନା ଯେଉଁ ଘରେ ରଖିଛନ୍ତି, ଘରେ ରଖିଥିବା ସୁନା ଲାଲ କପଡ଼ା କିମ୍ବା ହଳଦିଆ କପଡ଼ାରେ ବାନ୍ଧିକି ରଖନ୍ତୁ, ତାଦ୍ୱାରା ସୁନା ବୃଦ୍ଧି ହେଇଥାଏ। ଏହା ପାଳନ କଲେ ମଙ୍ଗଳ। ଯଦି ରାତିରେ କେବେ ସ୍ୱପ୍ନ ଦେଖନ୍ତି କୁମ୍ଭାରଟିଏ ହାଣ୍ଡି ଗଢ଼ୁଛି, ଏ ସ୍ୱପ୍ନ ଦେଖନ୍ତି, ଏବଂ ଯଦି ସ୍ୱପ୍ନ ଦେଖନ୍ତି ପାଚିଲା ଫଳ ଗୁଡ଼ିଏ ଥୁଆ ହେଇଛି କିମ୍ବା ପାଚଲା ଫଳ ଆପଣ ଖାଉଛନ୍ତି କିମ୍ବା ଆଉ କିଏ ଗୋଟେ ପାଚଲା ଫଳ ଖାଉଛି, ଯଦି ଏ ସ୍ୱପ୍ନ ଦେଖନ୍ତି, ମନେ ରଖିଥିବେ ଏଇ ଯୋଡ଼ିଏ ସ୍ୱପ୍ନ ଯେବେ ଦେଖିବେ ସେଇ ଦିନଠାରୁ ଆପଣଙ୍କର ସୌଭାଗ୍ୟ ଆରମ୍ଭ ହେଲା। ଏଇଟା ମନେ ରଖିଥିବେ। କୁମ୍ଭାର ହାଣ୍ଡି ଗଢ଼ିବା ସ୍ୱପ୍ନ ଏବଂ ପାଚଲା ଫଳର ସ୍ୱପ୍ନ ଯେଉଁ ଦିନଠୁ ଦେଖିବେ ସେଇ ଦିନଠୁ ଭାଗ୍ୟ ଉଦୟ ଆରମ୍ଭ ହେବ। ଘରେ ଆପଣ ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଫଟୋ ଘରେ ଟାଙ୍ଗୁଛନ୍ତି। ହିଂସ୍ର ବାଘ, ହିଂସ୍ର ସିଂହ ପାଟି ଆଁ କରିଥିବ, ଦାନ୍ତ ଦେଖେଇଥିବ, ଏଭଳି ଫଟୋ ବା ଏଭଳି ମୂର୍ତ୍ତି ନିଜ ଘରେ କେବେ ରଖନ୍ତୁ ନାହିଁ। ତଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ, ମଣିଷ ହିଂସ୍ର ହେଇଯାଏ। ପୂଜା କଲାବେଳେ ଆମେ ତଳେ ବସିକି ଧୂପ ଦେଉଛନ୍ତି, ପୂଜା କରୁଛନ୍ତି, ନାହିଁ, କେବେ ତଳେ ବସିକି ଠାକୁର ପୂଜା କରିବେନି। ତଳେ ବସିକି ଠାକୁର ପୂଜା କଲେ ମଣିଷ ଦୁଃଖ ପାଇଥାଏ। ଏବଂ ପଥର ଉପରେ ବସି ଯଦି ଠାକୁର ପୂଜା କରିବେ ରୋଗ ବୃଦ୍ଧି ହେବ। ଏବଂ କାଠ ଉପରେ ଯଦି ବସିକି, କାଠର ପିଢ଼ା ତା ଉପରେ ବସି ଯଦି ଠାକୁର ପୂଜା କରିବେ ଦୁର୍ଭାଗ୍ୟ ଆପଣଙ୍କୁ ମାଡ଼ି ବସିବ। ସବୁଠୁ ଭଲ କୁଶ ଆସନ। ଯେତେବେଳେ ଠାକୁର ପୂଜା କରିବେ ଗୋଟିଏ କୁଶ ଆସନ ପକେଇ ତାରି ଉପରେ ବସନ୍ତୁ, ଠାକୁର ପୂଜା କରନ୍ତୁ। ନଚେତ୍ ବହୁତ କନାର ଆସନ, ବହୁତ ପ୍ରକାର ଆସନ ବଜାରରେ କିଣିବାକୁ ମିଳୁଛି ଆଜ୍ଞା, ତାକୁ ନେଇକି ପକେଇକି ବସିକି ଠାକୁର ପୂଜା କରନ୍ତୁ। ଠାକୁର ପୂଜା ପାଇଁ ଆପଣମାନେ ଫୁଲ, ତୁଳସୀ, ବେଲପତ୍ର ସଂଗ୍ରହ କରନ୍ତି। ମନେ ରଖିବେ, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲ ଇଏ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହଁ। କେବେ ଏଥିରେ ଠାକୁର ପୂଜା କରିବେନି। କିନ୍ତୁ ଶେଫାଳିକା, ବଉଳ, ତୁଳସୀ ପତ୍ର, ବେଲପତ୍ର ଇଏ ଯଦି ଆପେ ଆପେ ଝଡ଼ି ପଡ଼ିଥାଏ କିମ୍ବା ଭୂମିରେ ପଡ଼ିଥାଏ, ଏଥିରେ ଠାକୁରଙ୍କୁ ପୂଜା କଲେ କୌଣସି ଦୋଷ ନାହିଁ। କିନ୍ତୁ ଅନ୍ୟ ଫୁଲ ଯଦି ଝଡ଼ି ପଡ଼ିଥାଏ କିମ୍ବା ମାଟିରେ ପଡ଼ିଥାଏ, ଏ ଠାକୁର ପୂଜା ପାଇଁ ଯୋଗ୍ୟ ନୁହଁ। ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ, ଚାଇ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ। ଠିଆ ହେବା ଫଟୋ କିମ୍ବା ଠିଆ ହେବା ମୂର୍ତ୍ତି କେବେ ଘରେ ରଖିବେନି। ହଁ, ଯଦି ରଖିବେ ମା ଲକ୍ଷ୍ମୀଙ୍କର ବସିବା ଫଟୋ ବା ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଘରେ ରଖନ୍ତୁ। ଶନିଦେବଙ୍କର ପୂଜା ଅନେକ ଲୋକ କରନ୍ତି, ଭୟରେ ହଉ ବା ଭକ୍ତିରେ ହଉ ଅନେକ ଲୋକ ଶନିଦେବଙ୍କ ପୂଜା କରନ୍ତି। କିନ୍ତୁ ମନେ ରଖିବେ, ଶନିଦେବଙ୍କର ମୂର୍ତ୍ତି ଘରେ କେବେ ରଖି ପୂଜା କରିବେ ନାହିଁ। ଶନିଦେବଙ୍କ ମୂର୍ତ୍ତି ମନ୍ଦିରରେ ହିଁ ପୂଜା ପାଇବା ଉଚିତ, କେବେ ଘରେ ରଖିବେ ନାହିଁ ଶନିଙ୍କ ମୂର୍ତ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।